ଆପଣ କଣ କରୁଥିଲେ, କଣ କେମିତି କୁମ୍ଭୀର ଟାଣି ନେଇଗଲା? ଆମେ ଡିଙ୍ଗିରେ ଗଲୁ, ସେ ମଇଁଷି ଚରେଇବେ, ମୁଁ ବିଲରେ ପାଣି ମଡେଇବି। ସେ ଓହ୍ଲଉ ଓହ୍ଲଉ ତ ଧରି ନେଲା ଆଉ କଣ ଖାପ ତ ପକେଇଲା, ଟାଣି ନେଲା, ପାଣିରେ ବୁଡେଇଲା। ଆମେ କାତରେ ତାକୁ ଆକ୍ରମଣ କରିବା ସମୟରେ ସେ ବୁଡେଇ ନେଇ ପଳେଇଗଲା। କେତେ ଜଣ? ଏ ଖବର ହେଉଛି ପଟ୍ଟାମୁଣ୍ଡାଇ ରାଜନଗର ବ୍ରାହ୍ମଣୀ ନଦୀ ଅଞ୍ଚଳର। ଏପଟୁ ଯାଉଥିଲେ ଆରପଟକୁ, ଆରପଟକୁ ତା ବାପ ପୁଅ ଆଉ ଜଣେ ଅଶୋକ ବୋଲି ଗୋଟେ ପିଲା, ତିନି ଜଣ ସାଙ୍ଗ ହେଇକି ଯାଉଥିଲେ। ଯଦି ଯାଉଥିଲେ, ସେ ସେପଟରେ ଓହ୍ଲେଇଲା। ଭାସ୍କର ରାଉତ ଆଗେ ଓହ୍ଲେଇଲା। ଓହ୍ଲେଇକିରି ଖାଲି ଦୁଇ ପାଦେ ପକାଇଛି, ସେପଟରେ ତାକୁ କୁମ୍ଭୀର ଧରିଲା ଜୋରସୋର। ତା ପୁଅ ତାକୁ ଜୋରସୋର ବାଡ଼େଇଲା, ଅଶୋକ ରାଉତ ମୋତେ ବାଡ଼େଇଛି। ସେ ତାକୁ ଜବରଦସ୍ତ ବୁଡ଼େଇ ନେଇ ପଳେଇଗଲା। ଆଉ ସେମାନେ ପାରିଲେ ନା ସେ କୁମ୍ଭୀରକୁ। କୁମ୍ଭୀର ବହୁତ ଲମ୍ବା, ରଙ୍ଗ କାଳିଆ ଆଉ ମୋଟା କୁମ୍ଭୀର। ଗଦା ହୋଇଛନ୍ତି ଶହ ଶହ ଲୋକ। କୁମ୍ଭୀରକୁ ଖୋଜିବା ପାଇଁ ମାରଣାସ୍ତ୍ର ଧରି ଛିଡ଼ା ହୋଇଛନ୍ତି, ହେଲେ କେହି ବି କୁମ୍ଭୀରକୁ ପାଉନାହାନ୍ତି। ପାଣି ଭିତରେ ବୃଦ୍ଧ ବ୍ୟକ୍ତିଙ୍କୁ ନେଇ ଖାଇ ପକାଇଛି। ଖବର ମୁତାବିକ, ଗାଁର କିଛି ଲୋକ ମିଶି ନଦୀରେ ସେପାଖକୁ ଚାଷ କାର୍ଯ୍ୟ ପାଇଁ ଯାଇଥିଲେ। ହେଲେ ଯେତେବେଳେ ଡଙ୍ଗାରୁ ଓହ୍ଲାଇଥିଲେ, ସେତେବେଳେ ତାଙ୍କ ଗୋଡ଼କୁ ହଠାତ୍ କୁମ୍ଭୀରଟି ଟାଣି ନେଇ ପଳାଇଥିଲା। ଆଖି ସାମ୍ନାରେ ଟାଣି ନେଇଥିଲା କୁମ୍ଭୀର। ଅଟକାଇବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ଅଟକି ନଥିଲା। ଲୋକ ସେ ମଇଁଷି ତାଙ୍କର ଘାଟ ସେପଟେ, ଗାଁର ସେପଟେ ନଈରେ ପାରି ହେଇକି ତାଙ୍କ ମଇଁଷି ଯାଇଥିଲେ ଚରାଇବା ପାଇଁ ଏବଂ ସେଠି ଖାଇକି ତାଙ୍କର ବାସନ ଧୋଉଥିଲେ ନଈ କୂଳରେ। ସେଇ ସମୟରେ ତାକୁ କୁମ୍ଭୀର ଆଟାକ୍ କରିଛନ୍ତି ବୋଲି ଖବର ପାଇଲୁ। ଆମେ ଆସି ଆମର ଫାୟାର ବ୍ରିଗେଡ଼ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବୋଟ୍, ଫାୟାର ବ୍ରିଗେଡ଼ ବୋଟ୍ ଏବଂ ଗ୍ରାମର ଦୁଇଟା ବୋଟ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ନଈରେ, ବ୍ରାହ୍ମଣୀ ନଈରେ। ଏପର୍ଯ୍ୟନ୍ତ ତାଙ୍କର ଲାଶ ମିଳିନି। ମଇଁଷି ଚରାଉଥିଲା ବେଳେ ତାଙ୍କୁ ପାଣିକୁ ଟାଣି ନେଇଛି କୁମ୍ଭୀର। ପାଣି ଭିତରକୁ ଟାଣି ନେଇ ପାଣି ଭିତରେ ଖାଇ ପକାଇଛି। ଏ ହେଉଛି ଏହି ସମୟର ବଡ଼ ଖବର। ପୂର୍ବରୁ ଅନେକ ଥର ବ୍ରାହ୍ମଣୀ ନଦୀରେ ଏମିତି କୁମ୍ଭୀର ଲୋକଙ୍କୁ ଟାଣି ନେଇ ଖାଇ ପକାଇଥିବା ବେଳେ ଏବେ ପୁଣି ଟାଣି ନେଇ ପଳାଇଛି ଜଣେ ବ୍ୟକ୍ତିଙ୍କୁ। ଯେତେବେଳେ ବ୍ୟକ୍ତି ଜଣକ ଚିତ୍କାର କରିଥିଲେ, ସେତେବେଳେ ତାଙ୍କୁ କୁମ୍ଭୀର ନେଇ ପଳାଉଥିବାର ଲୋକେ ଦେଖିଥିଲେ। ହେଲେ କେହି ତାଙ୍କୁ ବଞ୍ଚା ରାଜପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି ଯେ ରାଜପୁର ଗାଁର ଯିଏ ଅଛନ୍ତି ଭାସ୍କର ରାଉତ, ସେ ଯେତେବେଳେ ମଇଁଷି ଚରାଉଥିଲେ ବ୍ରାହ୍ମଣୀ ନଦୀ କୂଳରେ, ତାଙ୍କୁ କୁମ୍ଭୀର ଟାଣି ନେଇଛି, ଯେଉଁଥିପାଇଁ କି ଲୋକମାନଙ୍କର ଅସନ୍ତୋଷ ଦେଖାଯାଇଛି। ହଜାର ହଜାର ଲୋକ ନଦୀ କୂଳରେ ରୁଣ୍ଡ ହେଇଛନ୍ତି। ବନ ବିଭାଗ କର୍ମଚାରୀ ଆସି ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆସି ଏଇ ନଦୀରେ ଖୋଜାଖୋଜି କରୁଛନ୍ତି। ଯଦି ଆମେ କହିବା, 2 ମାସ ଭିତରେ ଚାରି ଜଣଙ୍କୁ ଏଇ କୁମ୍ଭୀର ଟାଣି ନେଇଛି, ଯାହାକୁ ନେଇକରି ରାଜନଗର ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏ ଯୋଉ ରାଜପୁର ଅଞ୍ଚଳରେ ଯୋଉ କୁମ୍ଭୀର ଟାଣି ନେଇଛି, ଯେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେ ତାଙ୍କ ପାଖରେ ଥିଲେ, ଭାସ୍କର ରାଉତଙ୍କ ପାଖରେ ଥିଲେ, କୁମ୍ଭୀର ଟାଣି ନେଇଥିଲେ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ସେ ଘଟଣା କଣ ଥିଲା? ଆପଣ ତା ସେ ଭାସ୍କର ରାଉତଙ୍କ ବଡ ପୁଅ ଥିଲା, ମୁଁ ଥିଲି, ତିନି ଜଣ ଥିଲୁ। ଆଉ କଣ କରୁଥିଲେ ଭାସ୍କର ରାଉତ? ଭାସ୍କର ରାଉତ ଡିଙ୍ଗିରେ ଆମେ ଯାଉଥିଲୁ। ସେ ମଇଁଷି ଚରେଇଥାନ୍ତେ, ମୁଁ ବିଲରେ ପାଣି ମଡେଇଥାନ୍ତି। ଆଉ ସେ କଣ ନଦୀ କୂଳରେ ଠିଆ ହେଇଥିଲେ ନା କଣ ନା କରୁଥିଲେ? ଡିଙ୍ଗିରୁ ଓହ୍ଲଉଥିଲୁ ବା। ଡିଙ୍ଗିରୁ ଓହ୍ଲେଇ ସିଏ ଆଗେ ଯାଇଛନ୍ତି, ଆମେ ଦି ଜଣ ପଛରେ ଅଛୁ। ଆଉ କଣ ହେଲା, କଣ ଟାଣି ନେଇଗଲା? ଟାଣି ନେଇଗଲା। ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେମିତି ସୁନିତା, ଯେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ତାଙ୍କ ପାଖରେ ଥିଲେ, କୁମ୍ଭୀର ତାଙ୍କ ସାମ୍ନାରୁ ଯେତେବେଳେ ଭାସ୍କର ରାଉତକୁ ଟାଣି ନେଇଛି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଞ୍ଚଳବାସୀ ମଧ୍ୟ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଏଇ ହଞ୍ଚ ଯୋଉ ବ୍ରାହ୍ମଣୀ ନଦୀ ଉପରେ ସମସ୍ତେ ନୀତି ପ୍ରତିଦିନ ସେମାନେ ଚଳପ୍ରଚଳ କରନ୍ତି, ନିର୍ଭର କରନ୍ତି ନଦୀରେ, ସେମାନେ କାରବାର କରୁଥିଲେ ଏବଂ ଆଜି